মাগণা ঔষধ দুধিয়া ফুল ঘাসর ঔষধীয় গুণ জাঁলে আপনার আশ্চর্য হলে এই ছোট গছ কোণী বড় ডাক্তর ঠার কম নুয়ে দুধিয়া ফুল গছ আপনার হাজার হাজার টাকার মেডিকা বিল কু বঞ্চাই দুধি ঘাসর পত্র ফুল ফল মূল চেয়ার ঔষধের ব্যবহার করা যায় দুধিয়া ফুল গছ দুপ্রকার দেখা মিলে লাল রঙর সবুজ রঙর ଏହାର ଚାରିଟି ପ୍ରଜାତି ହୁଏ ଏହି ଚାରୋଟି ପ୍ରଜାତିର ବୈଜ୍ଞାନିକ ନାମ ୟୁଫର୍ବିଆ ଖାଇମିଫୋଲିଆ ଲିନ୍ ଏହା ସବୁଜ ଏବଂ ଲାଲ ରଙ୍ଗର ଛୋଟ ଛୋଟ ପତ୍ର ଏ ଗଛରେ ହୁଏ ୟୁଫେରିଆ ହେନିଆନା ସ୍ପ୍ରିଙ୍ଗ ଏହା ହାଲୁକା ହଳଦିଆ ରଙ୍ଗର ଡଙ୍କ ହୁଏ ତୃତୀୟରେ ୟୁଫେରିଆ ହାଇପରସିଫିଆ ଲିନ୍ ଏହା ଲାଲ କଲରର ଡଙ୍କ ହୁଏ ଚତୁର୍ଥରେ ୟୁଫର୍ବିଆ ହିରିଟା ଲିନ୍ ଏହା ପାହାଡ଼ ଉପରେ ହୁଏ ଏଥିରେ କିଛି ବଡ଼ ବଡ଼ ପତ୍ର ହୁଏ ଏହି ଚାରୋଟି ପ୍ରଜାତିକୁ ଔଷଧରେ ବ୍ୟବହାର କରାଯାଏ ଲାଲ ରଙ୍ଗର ଦୁଧି ବେଶୀ ଲାଭପ୍ରଦ ଅଟେ ଏହାର ଇଂଲିଶ ନେମ୍ ଥାଇମିଲିଭ ସ୍ପର୍ଚ মিল্ক বর্সলে গার্ডেন স্পর্চ আস্তমা প্লাট সংস্কৃতের লঘুদুধিকা গোরক্ষ দুধি তাম্রদু রসায়নী মৃতজীবী ক্ষীরিকা হিন্দি ছোটি দুগ্ধি ওড়িয়ার দুধিয়া ফুল গছ কিংবা দুধি ঘাস মাটি উপরে মািদেলে এ ধার দুধ বাহার দুধি ঘাসের আন্টি ব্যাটে গুণ জীবাণুক নষ্ট করে আটি ইনফ্লেমেটারি গুণ ফুল দরজ কম করে আণটি পাইরেটিক গুণ আন্টি অক্সিডেট গুণ আন্টি ফঙ্গল গুণ আটিভাইল গুণ আণ্টি হাইপর গ্লাইসমিক গুণ মিলে এখন ক্রনিক কফ ডিসসঅর্ডর চেষ্ট কঞ্জেকশন ব্লড পিউরিফায়র ডাইজেস্টিভ ডিসর্ডর ୟୁରିନ୍ ଟ୍ରାକ୍ ଇନଫେକ୍ସନ୍ ଏବଂ ଅନ୍ୟ ରୋଗରେ ଉପଯୋଗ କରାଯାଏ ମୁଣ୍ଡରୁ ପୁଳା ପୁଳା କେଶ ଝଡ଼ିଯାଉଥିଲେ ଏହାକୁ ଆଲୋପିସିଆ କୁହନ୍ତି ଏହାକୁ ଠିକ୍ କରିବା ପାଇଁ ଦୁଧି ଘାସକୁ ବାଟିକରି ସେଇ ରସକୁ ଆଲୋପିସିଆ ଜାଗାରେ ମାଲିସ୍ କରନ୍ତୁ କିଛି ଦିନରେ କେଶ ଉଠି ଆସିବ ମୁଣ୍ଡ କୁଣ୍ଡେଇ ହେବା ମଧ୍ୟ ବନ୍ଦ ହୁଏ ରୁପି ଡ୍ୟାଣ୍ଡର ସମସ୍ୟା ଶେଷ ହୁଏ କେଶ ଲମ୍ବା ହୁଏ ମହିଳାଙ୍କର ସ୍ତନରେ ଫୁଲା ଦରଜ ହେଉଥିଲେ ଏବଂ ଗଣ୍ଠି ଟ୍ୟୁମର ହୋଇଥିଲେ ଦୁଧି ଘାସକୁ ବାଟିକରି ଲେପ ଲଗାନ୍ତୁ କିଛି ଦିନରେ ଠିକ୍ ହୋଇଯାଏ ଉପଦଂଶ ଚର୍ମ ରୋଗ ଯାଦୁ ଏକ୍ଜିମା ବ୍ରଣ ଉପରେ ଦୁଧି ଘାସର ରସ ଏବଂ ଦୁଧ ଲଗାଇଲେ ଶୀଘ୍ର ଶୁଖିଯାଏ ଚନ୍ଦାମୁଣ୍ଡରେ ନୂତନ କେଶ ଉଠିବା ପାଇଁ ଦୁଧି ଘାସର ପଞ୍ଜାଙ୍କ ସାଥିରେ ପଞ୍ଜାଙ୍କୁ ପୁରା ଗଛକୁ କୁହନ୍ତି ଚେର ସହିତ ଏଥିରେ କନିଅର ଫୁଲ ଗଛର ପତ୍ର ରସକୁ ମିଶାଇ ଚନ୍ଦା ମୁଣ୍ଡ ଜାଗାରେ ମାଲିସ୍ କରିଲେ କିଛି ଦିନରେ ନୂତନ କେଶ ଉଠି ଆସେ ନାକରୁ ରକ୍ତ ବାହାରୁଥିଲେ ଦୁଧି ଘାସକୁ ଛାଇରେ ଶୁଖାଇ ଏଥିରେ ସମାନ ମାତ୍ରାରେ ମିଶ୍ରି ସହିତ ଗୁଣ୍ଡ କରନ୍ତୁ ଏହି ଗୁଣ୍ଡ ଗୋଟିଏ ଛୋଟ ଚାମଚରେ ଦିନରେ ଦୁଇଥର ପାଞ୍ଚ ଦିନ ପର୍ଯ୍ୟନ୍ତ ଖାଆନ୍ତୁ ନାକରୁ ରକ୍ତ ଆସିବା ସବୁଦିନ ପାଇଁ ବନ୍ଦ ହୋଇଯିବ ପଦ୍ମକଣ୍ଟା ଚର୍ମ ରୋଗ ଯାଦୁ ଏବଂ ବ୍ରଣ ଉପରେ ଦୁଧିଘାସର ଦୁଧକୁ ଲଗାନ୍ତୁ ଶୀଘ୍ର ଠିକ୍ ହୋଇଯିବ ଶ୍ୱାସ ଏବଂ ଦମା ରୋଗ ପାଇଁ ଦୁଇ ପ୍ରକାରର ଦୁଧି ଘାସ ନିଅନ୍ତୁ ଲାଲ ରଙ୍ଗର ଏବଂ ସବୁଜ ରଙ୍ଗର ଏଇ ଗଛର ରସ ଗୋଟିଏ ଚାମଚ ଏଥିରେ ଗୋଟିଏ ଚାମଚ ମହୁ ମିଶାଇ କିଛି ଦିନ ସେବନ କରନ୍ତୁ ଏଥିରେ ବ୍ରୋଙ୍କାଇଟିସ୍ ମଧ୍ୟ ଠିକ୍ ହୁଏ ପତଳା ଝାଡ଼ା ଏବଂ ନାଳ ଝାଡ଼ା ବନ୍ଦ କରିବା ପାଇଁ ପାଞ୍ଚ ଗ୍ରାମ ଦୁଧି ଗଛକୁ ପାଣିରେ ବାଟିକରି ସକାଳ ସନ୍ଧ୍ୟାରେ ଖାଆନ୍ତୁ ଜଳଦ୍ୱର ରୋଗୀଙ୍କ ପାଇଁ ଦୁଧି ଗଛର ରସ ପାଞ୍ଚରୁ ଦଶ ମେଲ ମାତ୍ରାରେ ସକାଳ ସନ୍ଧ୍ୟାରେ ଭୋଜନ କରିବା ପରେ ପିଅନ୍ତି ମଳକଣ୍ଟକ ରୋଗ ଏବଂ ଝାଡ଼ା ସଫା ହେବା ପାଇଁ ରକ୍ତ ପରିଷ୍କାର ହେବା ପାଇଁ

এই বটিকা দুইটি করে সকাল সন্ধ্যায় খাইলে কিছু দিনের মধুমেহ ডাইবেটিস কন্ট্রোল হয়ে যায় যদি কোণী কারণর মহিলার স্তন দুগ্ধ বন্ধ হয়ে যাই থাকে কিংবা পিলা মানুষ ক্ষীর দেওয়া ক্ষীত কম পড়ু থাকে তেমনি দুধি গছর দুধ অধা গ্রাম কু পা দশ রু কুড়ি দিন পর্যন্ত সকাল সন্ধ্যায় পিটি ମହିଳାଙ୍କର ଧଳା ପାଣି ସମସ୍ୟା ଲିକୋରିବା ପାଇଁ ଦୁଧି ଗଛର ଚେର ଦୁଇ ଗ୍ରାମକୁ ପାଣିରେ ବାଟିକରି ତିନିରୁ ସାତ ଦିନ ପର୍ଯ୍ୟନ୍ତ ପିଅନ୍ତୁ ମହିଳାଙ୍କର ଋତୁସ୍ରାବ ସମୟରେ ଅଧିକ ରକ୍ତ ଆସୁଥିଲେ ସବୁଜ ଦୁଧିକୁ ଛାଇରେ ଶୁଖାଇ ଗୁଣ୍ଡ କରନ୍ତୁ ଏହି ଗୁଣ୍ଡ ଗୋଟିଏ ଚାମଚ କରି ଦିନରେ ଦୁଇଥର ଖାଆନ୍ତୁ ଶୁକ୍ରମେହ ବନ୍ଦ କରିବା ପାଇଁ ଏବଂ କାମ ଶକ୍ତି ବୃଦ୍ଧି କରିବା ପାଇଁ লাল ঙ্গর দুধি গছর গুন্ড দুই গ্রাম সহিত দুই গ্রাম মিশ্রি মিশাই সাতদিন পর্যন্ত খাঁত স্কিন ইনফেকশন কুঁটিয়া চর্মরোগ জায়গার দুধি গছর রস কোড়ি গ্রাম সহিত গাড়ি লহুণী মিশাই লগাইলে চর্মরোগ ঠিক হয়ে যায় বিস্ফোটক ঘা সিফিলিস চর্মরোগ উপরে জড়া গছর মঞ্জির ভিতরে থাকা ধরা ভাগক ଦୁଧି ଗଛର ରସରେ ମିଶାଇ ଘା ଉପରେ ଲଗାଇଲେ ଶୀଘ୍ର ଶୁଖିଯାଏ ଶରୀରରେ ଯଦି କଣ୍ଟା ପଶିଯାଇଥାଏ ଦୁଧି ଗଛକୁ ବାଟିକରି କଣ୍ଟା ଲାଗିଥିବା ଜାଗାରେ ଲେପ ଲଗାନ୍ତୁ କଣ୍ଟା ବାହାରିଯିବ କିଡ଼ନୀ ଷ୍ଟୋନ ପାଇଁ ଦୁଧି ଗଛର ପତ୍ରକୁ ପାଣିରେ ବାଟିକରି ଏକ ଗ୍ରାମ ମାତ୍ରାରେ ପାଞ୍ଚରୁ ସାତ ଦିନ ପର୍ଯ୍ୟନ୍ତ ପିଅନ୍ତୁ परिस्रा पोडा जला हेले परिस्रा रोकी रोकी आसुतिले, यूरिन ट्राक इन्फेक्शन पई दुधी गछर रस मात्रा रे सकाळ संध्या रे दुई तीन दिन पियन्तु विछा महुमा बलुरी सिँगिमा छ ड कम करिया पई दुधी बाटी करी लेप लगा ଦୁଧି ଗଛର କିଛି ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ ଗର୍ଭାବସ୍ଥାରେ ମହିଳାମାନଙ୍କୁ ଦୁଧି ଗଛ ଖାଇବା ଉଚିତ ନୁହେଁ ଅଧିକ ମାତ୍ରାରେ ଦୁଧି ଗଛର ରସ କିମ୍ବା ଗୁଣ୍ଡ ଖାଆନ୍ତୁ ନାହିଁ ଧନ୍ୟବାଦ